ଧାମନଗର ମହାବିଦ୍ୟାଳୟ ପରିସରରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଆତ୍ମହତ୍ୟା ପ୍ରତିରୋଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଧାମନଗର ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ବାସ୍ତବିକା ଦାସ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନର ପନ୍ଥା ନୁହେଁ। ଜୀବନରେ ସମସ୍ୟା ଆସିବ, ତାକୁ ସାହସ ଓ ଧୈର୍ଯ୍ୟର ସହ ମୁକାବିଲା କରିବାର ଆବଶ୍ୟକତା ରହିଛି। ନିଜ ଭିତରେ କିଛି ଅସୁବିଧା ହେଲେ ନିଜର ସାଥୀକୁ କୁହନ୍ତୁ, ପରେ ଘରର ବାପାମାଆଙ୍କୁ ସୂଚନା ଦିଅନ୍ତୁ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏସ୍ଡିପିଓ ଶ୍ରୀ ସେଠୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜରେ ହେଉଥିବା ରାଗିଂ, ଛାତ୍ରୀ ଓ ମହିଳା ନିର୍ଯାତନା, ସାଇବର ଅପରାଧ ଆଦିରେ ପୋଲିସର ସହାୟତା ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଆଇନଜୀବୀ ବନ୍ଧୁମାନେ ଭାରତୀୟ ନ୍ୟାୟ ସଂହିତାର ନୂତନ ଆଇନ ପ୍ରଣୟନ ସମ୍ପର୍କରେ ସମ୍ୟକ ତଥ୍ୟ ପ୍ରଦାନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ବେଜ, ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀ, ଆଇନଜୀବୀ ଅଜିତ କୁମାର ଦାସ, ଅମରେନ୍ଦ୍ର ମହାନ୍ତି, ରଞ୍ଜିତ କୁମାର ମହାନ୍ତି, ଡିଏସ୍ପି ଦୀପିକା ପ୍ରିୟଦର୍ଶିନୀ ସାହୁ, ଜିଲ୍ଲା ଫ୍ୟାମିଲି କାଉନସେଲିଂ ଅଧିକାରୀ ସ୍ନେହଲତା ପଣ୍ଡା, ଧାମନଗର ଥାନା ଆଇଆଇସି ଗୋପାଳକୃଷ୍ଣ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଧାମନଗର ଥାନାର ଏସ୍ଆଇ ପ୍ରଦୀପ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ବାସ୍ତବିକା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧାମନଗର ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଲୋଚନ ସେଠୀ, SDPO Dhamnagar. ଆଜି ଯେଉଁ କର୍ମଶାଳା ହେଲା, ଇଏ ଭଦ୍ରକ ପୋଲିସ ଦ୍ୱାରା ଆୟୋଜିତ ଏ କର୍ମଶାଳା, ଯାହାକି ଧାମନଗର କଲେଜରେ +2 +3 ପିଲାମାନେ ଏ କର୍ମଶାଳାରେ ଯୋଗ ଦେଇଥିଲେ। ଏ କର୍ମଶାଳାରେ ଆମର ତିନୋଟି ସବଜେକ୍ଟ ଉପରେ ଆମେ କହିଥିଲୁ। ସେଥିରେ ଥିଲା ସୁଇସାଇଡ଼ାଲ ଟେଣ୍ଡେନ୍ସି ଏବଂ ଆଣ୍ଡ it's prevention, new ଲ ଏବଂ ସାଇବର କ୍ରାଇମ୍ ଟିପ୍ସ ଉପରେ ଆମେ ଆଲୋଚନା କରିଥିଲୁ। ଏଥିରେ ପ୍ରାୟ 500ରୁ 600 ପିଲା ଯୋଗ ଦେଇଥିଲେ ଏବଂ ଆମର ଅତିଥିମାନେ ଯେଉଁ ଆସିଥିଲେ, ସେ ଥିଲେ ଧାମନଗର ବାର ଆସୋସିଏସନର ଆଡ଼ଭୋକେଟ୍ସ ଥିଲେ ଏବଂ ଜର୍ଣ୍ଣାଲିଷ୍ଟ, ଏମିନେଣ୍ଟ ଜର୍ଣ୍ଣାଲିଷ୍ଟ ଆମର ବାସୁଦେବ ତ୍ରିପାଠୀ ଥିଲେ ଏବଂ ପ୍ରିନ୍ସିପାଲ, କଲେଜ ପ୍ରିନ୍ସିପାଲ ଏବଂ ଆମର ଫ୍ୟାମିଲି କାଉନସିଲିଂରୁ ଆସିଥିବା ସଦସ୍ୟ ଏବଂ ଆମ HRPC DSP madam ଏ ଯେଉଁ କର୍ମଶାଳାରେ ଯୋଗ ଦେଇଥିଲେ। ଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏବେ ରିସେଣ୍ଟଲି ଯେଉଁ ଆତ୍ମହତ୍ୟା କରୁଛନ୍ତି, ତା ଉପରେ ବେଶୀ ବିଶେଷ ଭାବରେ ଏ ଆଲୋଚନା ହେଇଥିଲା। ଯେଉଁ ପିଲାମାନେ ଟିକେ ଟିକେ କଥାରେ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ଇଏ କର୍ମଶାଳା ତାଙ୍କୁ ସଚେତନ କରାଯାଉଥିଲା କାହିଁ ଏବଂ ତାର ରିମେଡ଼ି ଏବଂ କରାଯାଇଥିଲା ଏବଂ ଏଥିରେ କ'ଣ ଆଇନ ଅଛି ଓ ଆଇନ ଦିଗରେ କେମିତି ସେମାନେ ସୁବିଧା ସୁଯୋଗ ପାଇପାରିବେ, ତାକୁ ଆମେ ଆଲୋଚନା କରିଥିଲୁ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।